एकाठी गोटी स्टेज रे नजर आसिले अनुभव एवं अरिंदम तेबे हाँ आज्ञा आपण माने ठीक देखुछंती अनुभव एवं अरिंदम गोटी स्टेज रे एकाठी हेछंती तेबे गत दुई दिन तळे ओलीवुड रो प्रयोजक टुटु नायक करथिला ମ୍ୟାରେଜ୍ ଆନିଭର୍ସରୀ ତେବେ 25th ମ୍ୟାରେଜ୍ ଆନିଭର୍ସରୀରେ ସବୁ ଓଲିଉଡ଼ର କଳାକାରମାନେ ଟୁଟୁ ନାୟକ ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେଟ୍ କରିଥିଲେ ତେବେ ଏଠାରେ ଅରିନ୍ଦମ ଏବଂ ଅନୁଭବ ମଧ୍ୟ ଆସିଥିଲେ ବହୁତ ସାରା ଅନ୍ୟ ହିରୋମାନେ ମଧ୍ୟ ଆସିଥିଲେ ଡିରେକ୍ଟର ପ୍ରଡ୍ୟୁସରମାନେ ମଧ୍ୟ ଆସିଥିଲେ ତେବେ ଏଠାରେ ଅନୁଭବ ଏବଂ ଅରିନ୍ଦମଙ୍କୁ ଏକାଠି ଦେଖି ସମସ୍ତେ ପ୍ରଶ୍ନ କରିଥିଲେ କି ଦୁଇ ଜଣଙ୍କର ଏକାଠି ଫିଲ୍ମ ଆସିବ କି ତେବେ ଏହାର ଉତ୍ତରରେ ଅରିନ୍ଦମ ଏବଂ ଅନୁଭବ କହିଥିଲେ ଯେ ଖୁବ୍ ଜଲ୍ଦି ଦୁଇ ଜଣଙ୍କର ଏକାଠି ଫିଲ୍ମ ଆସିବ ଭଲ ଫିଲ୍ମ ଏବଂ ଭଲ କାହାଣୀ ଥିଲେ ଏମାନେ ଦୁଇ ଜଣ ଏକାଠି କାମ କରିବେ ବୋଲି କହିଛନ୍ତି ଅନୁଭବ ଏବଂ ଅରିନ୍ଦମ ତେବେ ଆପଣମାନଙ୍କୁ ଏହି ଦୁଇ ଜଣଙ୍କ ଫିଲ୍ମ ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ଼୍ ଅଛନ୍ତି ନିହାତି ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଗକୁ ଏମିତି ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ ଓଲିଉଡ଼ର ପ୍ରତିଟି ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେ ନିଶ୍ଚିତ କରନ୍ତୁ ମୁଁ ରହିଲି ନମସ୍କାର।